ନମସ୍କାର, ସୁରେଖା ଫୁଡ଼ ଏକ୍ସପ୍ରେସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଛୁଇଁ ଆଳୁ ମସଲା ଦିଆ ଭଜା, ଯେଉଁଟାକି ବହୁତ କମ୍ ଟାଇମ୍ରେ ମଧ୍ୟ ବନିପାରିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମେ ପ୍ରଥମେ ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଆଗେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ତାପରେ ସେଥିରେ ଅଦା, ରସୁଣ, ପାଣି ଦେଇକି ମସଲାଟାକୁ ଚିକଣ କରିକି ବାଟି ଆଣିବା। ଏଇଟା ସୋରିଷ ମସଲା, ତେଣୁକରି 10 ମିନିଟ୍ ଆଗରୁ ହିଁ ବାଟିକି ରଖିବେ। ତାପରେ ଏଠି ଦେଖନ୍ତୁ, ଛୁଇଁକି ମୁଁ ଲମ୍ବା ଲମ୍ବା ପିସ୍ କରି କାଟି ଆଣିଛି, ଚୋପା ଛଡ଼େଇକି ଭଲ ଭାବରେ। ତାପରେ ଏପଟେ ଆଳୁ ଚୋପା ଲାଗିଥିବ, ଚୋପା ଲାଗିଲେ ଟେଷ୍ଟ ଲାଗେ। ଲମ୍ବା ଲମ୍ବା କରିକି ମଧ୍ୟ କାଟି ଆଣିଛି। ଏପଟେ ଆମେ କଡ଼େଇରେ ତେଲ ଦେବା। ତେଲ ଗରମ ହେଲେ ସେଥିରେ ଫୁଟଣ ଦେବା। ଫୁଟଣ ଫୁଟି ଆସିଲେ ଆମେ ସେଥିରେ ଛୁଇଁ ଆଳୁକୁ ପକାଇକି ଭଲ ଭାବରେ ମିକ୍ସ କରିବା। ତାପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଆଉ କିଛି ଟାଇମ୍ ପାଇଁ ଭଲ ଭାବରେ ମିକ୍ସ କରିବା। ତାପରେ ଭଲ ଭାବରେ ଟିକେ ମିକ୍ସ ହେଇ ଆସିଲେ ଆମେ ସେଥିରେ ଟମାଟୋକୁ ଦେଇକି ଆଉ ଟିକେ ସମୟ ପାଇଁ ଭାଜିବା। ତାପରେ ଏଠି ଭଜା କିଛି ଟାଇମ୍ ହେଇ ଆସିଲେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ତାପରେ ସେଥିରେ କିଛି ପାଣି ଦେବା। ଆଳୁ, ଛୁଇଁ ସିଝିବା ପାଇଁ ଅଳ୍ପ ପାଣି ଦେବେ। କିଛି ଟାଇମ୍ ପାଇଁ ଢଙ୍କେଇ ଦେବା। ତାପରେ ଆସ୍ତେ ଆସ୍ତେ ଭଜାରୁ ବି ପାଣି ସବୁ ମରିଯାଏ। ଦେଖନ୍ତୁ, ଶୁଖିଲା ହେଇଗଲାଣି, କେତେ ସୁନ୍ଦର ବି ଦେଖାଗଲାଣି। ଏଠି ଆମର ଛୁଇଁ ଆଳୁ ଭଜା ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ପୁଣି ନୂଆ ଭିଡ଼ିଓ ନେଇ।